ସୁପ୍ରଭାତ ପିଲାମାନେ ପିଲାମାନେ ଆଜି ଆମେ ପାଠ 26 ମୁଧନେଶ ପ୍ଲସ୍ କ ସ୍କ ବିଷୟଟିକୁ ପଢ଼ିବା। ତୁମେମାନେ ମନ ଦେଇ ଶୁଣ। ଘରେ ଏହିପରି ଭାବରେ ବଡ଼ ପାଟିରେ ପଢ଼ିବା ପାଇଁ ଅଭ୍ୟାସ କର। ପରେ ହର୍ଷଉ ପୁ, ସ୍କ ରରେ ହର୍ଷେଇ ରି, ଣରେ ଦୀର୍ଘ ଇଣି, ପୁଷ୍କରିଣୀ। ତାଲବେ ସରେ ହର୍ଷଉ ସୁ, ସ୍କ ଗ ଛ, ଶୁଷ୍କ ଗଛ। ତାଲବେ ସରେ ହର୍ଷଉ ସୁ, ସ୍କ ଶୁଷ୍କ। ନରେ ହର୍ଷେଇ ନି, ସ୍କ ର ନିଷ୍କର। ଦରେ ହର୍ଷଉ ଦୁ, ସ୍କ ର ଦୁଷ୍କର। ପରେ ହର୍ଷଉ ପୁ, ସ୍କ ର ପୁଷ୍କର। କ ନରେ ହର୍ଷେଇ ନି, ସ୍କ କନିଷ୍କ। ନରେ ହର୍ଷେଇ ନି, ସ୍କରେ ଆକାର, ସ୍କା ଦନ୍ତେଶ ନ ନିଷ୍କାସନ। ଆ ବରେ ହର୍ଷେଇ ବି, ସ୍କରେ ଆକାର, ସ୍କା ର ଆବିଷ୍କାର। ପ ରରେ ହର୍ଷେଇ ରି, ସ୍କରେ ଆକାର, ସ୍କା ର ପରିଷ୍କାର। ନିଷ୍କରପୁର ଗାଁରେ ଗୋଟିଏ ପଦ୍ମ ପୁଷ୍କରିଣୀ ଅଛି। ଖରାଦିନେ ତାହାର ଜଳ ଶୁଷ୍କ ହୋଇଯାଏ। ବର୍ଷା ଦିନେ ତାହାର ଜଳ ନିଷ୍କାସନ ହୋଇପାରେ ନାହିଁ। ସେ ଅପରିଷ୍କାର ପାଣିକୁ ଲୋକେ ପାନୀୟ ଜଳ ରୂପେ ବ୍ୟବହାର କରନ୍ତି। କନିଷ୍କ ସେହି ଗାଁର ପିଲା। ସେ ପୁଷ୍କରପଡ଼ା କଲେଜରେ ପଢ଼େ। ଥରେ ସେ ଛୁଟିରେ ଗାଁ ପିଲାଙ୍କୁ ଏକାଠି କରି ପୁଷ୍କରିଣୀର ଜଳ ନିଷ୍କାସନ କରିବାର ବ୍ୟବସ୍ଥା କଲା। ଖରାଦିନେ ପାଣି ପିଇବା ପାଇଁ ଗୋଟିଏ ବାମ୍ଫି ଖୋଳାଇଲା। ଲୋକେ ପୁଷ୍କରିଣୀ ଓ ବାମ୍ଫିରୁ ପରିଷ୍କାର ପାଣି ପାଇ ଖୁସିରେ ଚଳିଲେ। ବିଷୟଟିକୁ ଘରେ ଏହିପରି ଭାବରେ ବଡ଼ ପାଟିରେ ପଢ଼। ଥ୍ୟାଙ୍କ ୟୁ।